যোগ আসলে କେହି କରନ୍ତୁନି। ଯୋଗ ବର୍ତ୍ତମାନ ଗୋଟେ ବିଜନେସ ହେଇସାରିଛି। ବିଜନେସ ଅନଲାଇନରେ କୋର୍ସ ବିକ୍ରି ହଉଛି। ଯୋଗ କରିବା ପାଇଁ କୋର୍ସ କଣ ଦରକାର? ବହୁତ ଭାଗ କରିଦେଲେଣି। ହଟ୍ ଯୋଗ, ବଟନ ଯୋଗ, ହଟ୍ ଯୋଗ, ଏସବୁ କଣ? ଏସବୁ ହଉଛି ବିଜନେସ। ଆମର ଡରର ବିଜନେସ, ଭୟର ବିଜନେସ। ଯିଏ ବି ଯୋଗ ଶିଖଉଛି, ମନେ ରଖ, ଯେଉଁମାନେ ବି ଯୋଗ ଶିଖଉଛନ୍ତି ସେମାନେ କଣ ନା ଯୋଗ କଲା ସମୟରେ କଣ କହୁଥିବେ ନା କହୁଥିବେ ଆଗ ଏମିତି କରିବା, ତାପରେ ସେମିତି କର, ଏମିତି କଲେ ସେମିତି ହବ, ଏଇ ଯୋଗର ଫାଇଦା ଏଇଆ। ଯୋଗର ଅସଲ ମହତ୍ଵ କେହି ବୁଝୁନାହାନ୍ତି। ଗୋଟେ କଥା ମନେ ରଖ, ଆରୋଗ୍ୟ ଆଉ ନିରୋଗ, ଆରୋଗ୍ୟ ଆଉ ନିରୋଗ ଭିତରେ ବହୁତ ପାର୍ଥକ୍ୟ ଅଛି। ଆରୋଗ୍ୟ କଣ? ଆରୋଗ୍ୟ ଦେହ ଅସୁସ୍ଥ ହେଲା ବା ଶରୀର ଅସୁସ୍ଥ ହେଲା ପରେ ଡାକ୍ତର ପାଖକୁ ଯାଇକି ଯୋଉ ମେଡିସିନ ଖାଉଛି, ଇଞ୍ଜେକ୍ସନ ସାଲାଇନ ନେଉଛି, ବହୁତ ଗୁଡେ ଜଏନ ହଉଛି, ବହୁତ ଗୁଡେ ପଇସା ପତ୍ର ଖର୍ଚ୍ଚ ହଉଛି, ତାପରେ ଯୋଉ ସୁସ୍ଥତା ଫେରୁଛି ସେଇଟା ହଉଛି ଆରୋଗ୍ୟ। ନିରୋଗ କଣ? ନିରୋଗ ମାନେ ରୋଗ କେବେ ହିଁ ଆକ୍ରମଣ କରିବ ନାହିଁ, ରୋଗ କେବେ ଆଟାକ କରିବ ନାହିଁ। ଏଇଟା କେହି ବୁଝୁନାହାନ୍ତି। ସମସ୍ତେ ଯୋଗ ପଛରେ ପଡିଛନ୍ତି। ଯୋଗ ପଛରେ ପଡିକି ଟାଇମ ନଷ୍ଟ କାହିଁ କରୁଛନ୍ତି? ନିଜର ସମୟ ବର୍ବାଦ କଣ ପାଇଁ କରୁଛନ୍ତି? ଧ୍ୟାନରେ ବସିବ, ଠିକ ଅଛି, ଧ୍ୟାନରେ ବସିବ। ଧ୍ୟାନରେ ବସିଲା ସମୟରେ ମନରେ ଆସିବ କଣ ନା ଆଜି ସେପଟେ ବୁଲିବାକୁ ଯିବି, ଆଜି ସିଏ କାହିଁକି ଫୋନ କଲାନି, ବହୁତ ଗୁଡେ ଟେନସନ ଥିବ। ନିଜର ବହୁମୂଲ୍ୟ ସମୟକୁ ବେକାର ଯୋଗ ନାଁରେ ନଷ୍ଟ କରୁଛ। ମନେ ରଖ, ସୁସ୍ଥ ରହିବା ପାଇଁ ଯୋଗ ହଉଛି ଗୋଟେ ମାଧ୍ୟମ, ଶେଷ ନୁହଁ, ଗୋଟେ ଶେଷ ନୁହଁ। ଯୋଗ ସୁସ୍ଥ ରହିବା ପାଇଁ ବହୁତ ଗୁଡିଏ ଅଛି। କେବଳ ଯୋଗ କରିଦେଲେ, ଆସନ କରିଦେଲେ କେହି ସୁସ୍ଥ ହେବେନି। ସନ୍ତୁଳିତ ଆହାର କରିବାର ଅଛି, ସମୟାନୁବର୍ତ୍ତିତା ହେବାର ଅଛି, ଉତ୍ତମ ନିଦ୍ରା ରହିବାର ଅଛି, ଭଲ ଭାବରେ ଶାନ୍ତିରେ ଶୋଇବାର ଅଛି। ତ ଦିନ ଯାକ ସକାଳୁ ଉଠିଲ, ନିଜର ଶୌଚକର୍ମ ସାରିଲ, ଯୋଗ କରିଦେଲ, ତାପରେ ଆରମ୍ଭ ହେଲା ଟେନସନ। ଏଇଠି ଆରମ୍ଭ। ଯୋଗ କରିବାର ଫାଇଦା କଣ? ଯୋଗ କରିବାର ଲାଭ କଣ? ଯୋଉମାନେ ବି ଯୋଗ ଶିଖଉଛନ୍ତି ସେମାନେ ତାକୁ ବିଜନେସ କରୁଛନ୍ତି। ବିଜନେସ କଣ ନା ଏଇ ଯୋଗ କଲା ପରେ ଏଇଟା ଖାଇଲେ, ଏଇ ପାଉଡର ଖାଇଲେ, ଏଇଟା ଏକ୍ସରସାଇଜ ଖାଇଲେ ନା ଭଲ ହବ। ଏସବୁ ବୁଝୁନାହାନ୍ତି କଣ ପାଇଁ? ସମସ୍ତେ ବୁଝେଇ ଠକି ଗଲେଣି, ବୁଝୁନାହାନ୍ତି କଣ ପାଇଁ। ଯଦି ଯୋଗ କରିବାର ଅଛି ତାହେଲେ ଭଲ ଭାବରେ କର। ମନେ ରଖ, ଇନଷ୍ଟାଣ୍ଟ ପଛରେ ଯୋଉ କରୁଛ ନା, ଇନଷ୍ଟାଣ୍ଟ ତୁରନ୍ତ ସାଙ୍ଗେ ସାଙ୍ଗେ, এই ଯୋଗଟା ଇନଷ୍ଟାଣ୍ଟ ଫାଇଦା ଦିଏ ନା। ବହୁତ ବର୍ଷ ଧରି, ବହୁତ ଦିନକୁ ଧରି ସଂଘର୍ଷ କରିବାକୁ ପଡେ ଯୋଗରୁ ଲାଭ ଉଠେଇବା ପାଇଁ। ଯୋଗରୁ ଲାଭ ଉଠେଇବା ପାଇଁ ବହୁତ ଦିନ ସଂଘର୍ଷ କଲେ ହିଁ ଯୋଗର ଲାଭ ଉଠେଇ ପାରିବ। ଏମିତି ନାହିଁ ଆଜି ଜ୍ୱର ହେଲା ବା ଆଜି ଟାଇଫଏଡ ହେଇଗଲା ସାଙ୍ଗେ ସାଙ୍ଗେ ମୁଁ ଏଇ ଯୋଗ କରିଦେବି ବାସ୍, ଏଇଟା ଭୁଲ। ଏ ଧାରଣାଟା ଲୋକମାନଙ୍କୁ ମନରେ ଆସୁନି। ଏଟା ଲୋକମାନେ ବୁଝିପାରୁନାହାନ୍ତି। ସୁସ୍ଥ ଜୀବନ ବଞ୍ଚିବା ପାଇଁ, ସୁସ୍ଥ ଜୀବନ ବଞ୍ଚିବା ପାଇଁ ବହୁତ କିଛି ଅଛି, ବହୁତ କିଛି ଶିଖିବା ପାଇଁ ଅଛି, ବହୁତ କିଛି ଲେଖା ଅଛି, ବହୁତ ଗୁଡିଏ ବହି ଅଛି, ବହୁତ ଗୁଡିଏ ଲୋକ ମଧ୍ୟ ଅଛନ୍ତି ଉଚିତ ମାର୍ଗ ଦେଖିବା ପାଇଁ। ତ ସେମାନଙ୍କୁ ଫଲୋ କରୁନ କଣ? ସେଗୁଡିକ ଟାଇମ ୱେଷ୍ଟ ଲାଗୁଛି, କିନ୍ତୁ ଯୋଗ ନାଁରେ ନିଜକୁ ନିଜେ ଯୋଉ ଠକୁଛ ସେଟା ସବୁଠୁ ଟାଇମ ୱେଷ୍ଟ ହୁଏ ନାହିଁ। ଯୋଗର ପ୍ରକୃତ ମହତ୍ଵ ବୁଝିକି କର। ଅଳ୍ପ ସମୟ ପାଇଁ ହଉ ପଛକେ ନିୟମିତ କେବେ ବି ତାକୁ ଛାଡିବାକୁ ପଡିବ ନାହିଁ। କାହିଁକି? ଯୋଗଟା ମନେ ରଖ, ଇନଷ୍ଟାଣ୍ଟ କେବେ ଫାଇଦା ଦେବନି, ସାଙ୍ଗେ ସାଙ୍ଗେ ଫାଇଦା ଦେବନି, ବହୁତ ସମୟ ଲାଗିବ। କିନ୍ତୁ ଯୋଗର ଫାଇଦା ନିଶ୍ଚିତ ମିଳିବ, ଆସନର ଫାଇଦା ନିଶ୍ଚିତ ମିଳିବ, କିନ୍ତୁ ସନ୍ତୁଳିତ ଭାବରେ, ବାଲାନ୍ସ ଭାବରେ କରିବା ଦରକାର। ବାଲାନ୍ସ ଭାବରେ ମୁଁ ଧ୍ୟାନରେ ବସିଛି, ଆଖି ବନ୍ଦ କରି ବାସ୍ ଧ୍ୟାନରେ। ମୁଁ ଭାବିଲି ମୋ ପଛପଟେ ଗାଡି ଯାଉଛି, ସେପଟେ ପାଟି କରୁଥିଲି, ସେପଟେ କିଏ ଅଛି, ଆଗରେ କଣ ହେଲା, ଏସବୁ ହଟେଇବାକୁ ଦରକାର। ମନେ ରଖ, ଏ ଯୋଉ କହୁଛନ୍ତି ଯୋଗ ମାନେ କଣ? ଯୋଗ ହଉଛି ଯୋଡିବା, ଯୁକ୍ତ ହବା ଯୋଗ। ଏହାକୁ କେହି ବୁଝୁନାହାନ୍ତି ଯେ ଯୋଗ ମାନେ କଣ? ଯୋଗ କଣ ପାଇଁ କରାଯାଏ? ଅଧାରୁ ଅଧିକାଂଶ ଲୋକ ଭାବୁଛନ୍ତି ଯୋଗ କଣ ନା ଶାରୀରିକ ସୁସ୍ଥତା ପାଇଁ। ଶାରୀରିକ ସୁସ୍ଥତା ଭୁଲ କଥା। ଶାରୀରିକ ସୁସ୍ଥତା ନୁହଁ। ଯୋଗର ପ୍ରକୃତ ମହତ୍ଵ ହଉଛି ମନ ଏବଂ ଆତ୍ମାର ବିକାଶ। ଶାରୀରିକ କଣ? ମୁଁ ଗୋଟେ ପ୍ରୋଟିନ ଖାଇଦେବି, ଆଜି 40 କିଲୋ, କାଲି 6 ମାସ ପରେ 50 60 ହେଇଯିବି, ଛାଡ଼ିଦେଲେ ଯୋଉଟାକୁ ସେଇଟା। ତାର ବିକାଶ ପାଇଁ ଯୋଗ କରାଯାଏ, ମାନସିକ ଶାନ୍ତି ପାଇଁ ଯୋଗ କରାଯାଏ, ଶାରୀରିକ ସୁସ୍ଥତା ପାଇଁ ଯୋଗ କରାଯାଏ। ଏଟା ସମସ୍ତେ ଭୁଲ ବୁଝନ୍ତି। ଯଦି ଯୋଗ କରିବାର ଅଛି, ଉତ୍ତମ ଭାବରେ, ଭଲ ଭାବରେ ଯୋଗ ଆସନ କର, ଭଲକୁ ସନ୍ତୁଳିତ ରଖ, ସୁଖ ନିଦ୍ରା ଦିଅ, ଉତ୍ତମ ନିଦ ନିଅ। ଶୋଇଲା ସମୟରେ, ଯେ ସମୟରେ ତମେ ଶୋଇବା ପାଇଁ ଯିବ, ସେ ସମୟରେ ଯେତେ ଗୁଡାକ ଅଳିଆ ପଚରା ଅଛି ମୁଣ୍ଡରେ ସବୁ ଆରାମସେ ଶାନ୍ତିରେ ସନ୍ତୁଳିତ ଆହାର ଖାଇଲେ, ସମୟାନୁବର୍ତ୍ତିତା ଟାଇମ ବା ପଙ୍କ୍ଚୁଆଲିଟି ହିସାବରେ ତମେ ଚାଲିଲ, ଉତ୍ତମ ନିଦ୍ରା ନେଲ, ସବୁଦିନ ଅଳ୍ପ କିଛି ଶାରୀରିକ ମାନସିକ ପରିଶ୍ରମ କର। ଯୋଗର କୌଣସି ଆବଶ୍ୟକତା ହିଁ ନାହିଁ। ତ ନିଜକୁ ନିଜେ ଠକିବାଟା ବନ୍ଦ କର।